ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଦିନଟା ଆରମ୍ଭ ହୋଇଗଲାଣି। ସକାଳର ସବୁ କାମ ବି ସରିଗଲାଣି। ଆଉ ଦିନଟା କେମିତି କ'ଣ କାଟୁଛି, ଦେଖିବା ଆଜି ଆଗକୁ। ଚାଲ ଯିବା, ଟିକେ ଶୀଘ୍ର ଶୀଘ୍ର ମୁଣ୍ଡ କୁଣ୍ଡେଇବା, ବ୍ରସ୍ କରିଦେଇ ଗାଧୋଇ ପଡ଼ିବା। ନହେଲେ ପୁଅ ବି ଉଠିଯିବ, ପୁଅ ହଇରାଣ କରିବ। ତା ଆଗରୁ ମୁଁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଯେଉଁ ଘରେ ଠାକୁର ବସିଥିଲେ, ସେ ଘରଟି ମମି ଆଜି ସମ୍ପୂର୍ଣ୍ଣ ଭାବେ ସଜାଡ଼ି ଦେଇଛନ୍ତି। ଠାକୁର ତ କାଲି ବିସର୍ଜନ ହେଇଗଲେ ନା। ମମି ଆଜି ସବୁ ସଜାଡ଼ି ଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ସଜାଡ଼ିଛନ୍ତି। ଦେଖନ୍ତୁ, ମୁଁ ଘରଟି ଆପଣଙ୍କୁ ଦେଖାଉଛି। ଆମର ପର୍ଟିକୁଲାର ଏଇ ଜାଗାରେ ଠାକୁର ବସିଥିଲେ। ଠାକୁର ତ ଏବେ ଉଠି ଯାଇଛନ୍ତି। ଘରଟି ବି ପୁରା ସୋଫା ଫୋଫା ପଡ଼ିଯାଇଛି, ସବୁ ସାଇଜ୍ ହେଇଯାଇଛି। ସମ୍ପୂର୍ଣ୍ଣ ଘରଟି ବି ଏବେ ସାଇଜ୍ ହେଇଯାଇଛି, ଭଲ ସୁନ୍ଦର ଦେଖାହେଉଛି। ସମସ୍ତେ ଚା ପିଇ ସାରିଥିଲେ, ସକାଳର ଚା। ଖାଲି ମା ପିଇ ନଥିଲେ। ମା ଏବେ, ମାଆଙ୍କ ପାଇଁ ଚା ଗରମ କରି ଦେଇ ଦେଉଛି, ମା ପିଇଦେବେ। ଆସିଗଲୁ ୱାସିଂ ମେସିନ୍ ପାଖକୁ, ଲୁଗାପଟା ପକାଇବା, ସଫା ହେବ। କାରଣ 2 ଦିନ ହେଲାଣି ବି ୱାସିଂ ମେସିନ୍ରେ ଚଲେଇ ନଥିଲି। ପୁଅର ଟିକେ ଅଧିକା ଜାମାପଟା ରହିଯାଇଥିଲା, ସଫା ହେବ। ପୁଅର କୁନି କମଳ, ଏମିତି କିଛି ପକାଇ ପକାଇକି ସଫା କରିଦେବା। ସଫା କରିଦେବା, ୱାସିଂ ମେସିନ୍ ଚଲେଇଦେବା। କମ୍ଫର୍ଟ ଟିକେ ମୁଁ ୟୁଜ୍ କରେ, ଟିକେ ସ୍ମେଲ୍ ଭଲ ପାଇଁ। ତ କମ୍ଫର୍ଟ ଆପଣମାନେ ବି ଯଦି ୟୁଜ୍ କରିଥିବେ, ଜାଣିଥିବେ ତା ସ୍ମେଲ୍ କେତେ ଭଲ। ଆଉ ମୁଁ ବି ୟୁଜ୍ କରେ। ତ ଯେଉଁମାନେ ୟୁଜ୍ ନ କରୁଛନ୍ତି, ସେମାନେ ବି କରନ୍ତୁ, ଜାଣିବେ କେତେ ସୁନ୍ଦର ସ୍ମେଲ୍ ଆସିବ। ୱାସିଂ ମେସିନ୍କୁ ଅନ୍ କରିଦେବା, ୱାସିଂ ମେସିନ୍ ଚାଲିବ, ତା ଭିତରେ ଆମେ ଆମର ଅନ୍ୟାନ୍ୟ କାମ କରିବା। ଯିବା, ୱାସିଂ ମେସିନ୍ଟାକୁ ଶୀଘ୍ର ଶୀଘ୍ର ଲଗାଇଦେବା। ଅଳ୍ପ ଲୁଗାପଟା ପକାଇଛି, 12 ଲିଟର ସମଥିଙ୍ଗ ପାଣିରେ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ସିଏ ରେଡ଼ି ହେଇଗଲା ମୋର ୱାସିଂ ମେସିନ୍ କାମ। ଯିବା ଟିକେ ଆଜି ଗାଈମାନଙ୍କୁ ଦେଖିବା ପାଇଁ। ଖଡ଼ କଟା ମେସିନ୍ ଆମର, ଖଡ଼ କେତେ କଟା ହେଇକି ବି ଗଦା ହେଇଯାଇଛି, ଗାଈମାନେ ସବୁ ଖାଇବେ। ଗୁହାଳ ବି ସକାଳୁ ସକାଳୁ ଧୁଆ ହେଇଛି। ଆମ ଗାଈମାନଙ୍କୁ ଟିକେ ଦେଖନ୍ତୁ। ବହୁତ ଶାନ୍ତ ଗାଈ ଜମା। ଗୋଟେ ଗୋଟେ ଗାଈ ଥାଆନ୍ତି ନା, ବହୁତ ହଇରାଣ କରନ୍ତି, ଗୋଡ଼ ହଲାନ୍ତି। ତ ଆମ ଗାଈମାନେ ବହୁତ ଭଲ, କିଛି ନାହିଁ। ସେମିତି ବି କ୍ଷୀର ଦୁହାଁ ହେଲା ବେଳେ ବି ସେମିତି ପୁରା ଠିଆ ହେଇଥିବେ। ଏବେ ଯେମିତି ଠିଆ ହେଇଛନ୍ତି, ସେତେବେଳେ ସେମିତି ଠିଆ ହେଇଥିବେ। ଆସିଗଲି ପଦାକୁ। ଗାଈମାନେ ଖାଇବା ପାଇଁ ବି ଛଣ ସବୁ ରହିଯାଇଛି। ଆଭରେଜ୍ ଯେତିକି ଛଣ ରହିଛି ନା, ବହୁତ ଦିନ ଯିବ। ସକାଳ କାମ ସାରି ଆସିଗଲି ଟିକେ ଖରାକୁ। ଖରାରେ ଟିକେ ବସିଲେ, ଶୀତ ଦିନେ ଖରାରେ ବସିବାର ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଠି ମିଳିବ? ସେ କଥା ତ ଆପଣ ଜାଣିଥିବେ, କେତେ ଶାନ୍ତି। ଯିବା ଏବେ ଘରକୁ, ଦେଖିବା କ'ଣ ସବୁ ଚାଲିଛି। ସିଧା ମୁଁ ଆସିଗଲି ଏବେ ରୋଷେଇ ଘରକୁ। ରୋଷେଇ ଘରକୁ ମାନେ ଏଇଟା ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ସେତେବେଳେ ଲଞ୍ଚ ଭିତରେ ହେଇଯାଇଥିଲା ମୋର ଆଳୁ ଭର୍ତ୍ତା। ଆଜି ବଘାରିଥିଲି ମୁଗ ହରଡ଼ ଡାଲି ମିଶା ହେଇକି, ଡାଲି ବି ହେଇଥିଲା। ଆଉ ଏଠି ଦେଖିପାରୁଥିବେ, ବେସନ ଛଣା ହେଇକି ଥୁଆ ହେଇଛି, ମସଲା କଷା ହେଇ ଆଳୁ ବି ମଧ୍ୟ ପଡ଼ିଯାଇଛି ତରକାରୀରେ। ଆଳୁ ଟିକେ ସିଝିଗଲେ ବେସନ ପଡ଼ିବ, ବେସନ ଆଳୁ କଷା କରିବି। ଆଉ ଏପଟେ ଭାତ ମଧ୍ୟ ପଡ଼ି ସାରିଲାଣି, ଚାଉଳ ପଡ଼ି ସାରିଲାଣି, ଭାତ ଫୁଟୁଛି। ରୋଷେଇଟା ତ ଅଲମୋଷ୍ଟ ସରିବା ସରିବା ଉପରେ ହେଇଗଲାଣି। ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେବା, କାରଣ ସମସ୍ତେ ଖାଇବେ। ମୋ ପୁଅ ବି ସକାଳୁ ସକାଳୁ ଯାଇକି ନେଇ ଆସିଥିଲା ପତାକା। ମୁଁ ଏଇ ଭିଜୁଆଲଟା ଆଉ ଦେଖାଇ ପାରିନଥିଲି। ଯାଇକି ପତାକା ଉତ୍ତୋଳନ କରିଦେଇଥିଲା, ଲେଜ୍ ଆଣିଥିଲା। ଏବେ ଓଦା ହେଉଛି, ପାଣି ନେଇ ଆସିଛି। ପାଣି ଏଇଟା ଗାଡ଼ି ଧୁଆ ହେବା ପାଇଁକି ଲାଗିଥିଲା। ତ ସେ ଦେଖିଛି ସେଇଟାକୁ, ସେ ଭାବୁଛି ସେ ଗାଡ଼ି ଧୋଇବ ଭାବିକି। ସେ ଜାଣିପାରୁନି ଯେ ସେ ନିଜେ ଓଦା ହେଇଯାଉଛି, ସମସ୍ତଙ୍କୁ ଓଦା ବି କରିଦେଉଛି। ସିଏ ବି ତାର ଗୋଟେ ଟାଇପ୍ ଅଫ୍, ସିଏ ବି ତାର ଖେଳୁଥିଲା, ତା ମନେ ମନେ ସେ ତାର ଖୁସି ହେଉଥିଲା। ଚାଲ, ତା କାମ ଏବେ ସେ କରୁ। ମୁଁ ଏବେ ଚାଲି ଆସିଥିଲି, ଖାଇ ପିଇକି ଟିକେ ରେଷ୍ଟ ନେବା। ଦେଖିବା ମୋ ପାଖରେ ଆଉ କେଉଁମାନେ ସବୁ ଅଛନ୍ତି। ଏଠି ସମସ୍ତେ ଫୋନ୍ରେ ବ୍ୟସ୍ତ। ମୋ ପୁଅ ଶୋଇପଡ଼ିଛି। ଏଠି ମକରି ତାର ପୁରା ଫୋନ୍ ଭିତରେ ପୁରା ପଶିଯାଇଛି, ଆଉ ଫୋନ୍ରୁ ଆଖି ହଟୁନି। ଇଏ ମଧ୍ୟ ଫୋନ୍ ଦେଖିବାରେ ପୁରା ବ୍ୟସ୍ତ। ଆଜିକାଲିକା ଦୁନିଆରେ ଫୋନ୍ଟା ଏମିତି ହେଇଗଲାଣି ଯେ ଫୋନ୍ ଯାହା ପାଖରେ ଥିବ, ସେ ଆଉ କାହାରିକୁ, କିଏ ପାଖରେ ଅଛି ନ ଅଛି, ସେ ଆଉ କାହାରିକୁ ଜାଣିପାରିବେନି। ପୁରା ଫୋନ୍ ଭିତରେ ପୁରା ମୁଣ୍ଡଟା ପୁରା ପଶିକି ଥିବ। ଛାଡ଼ ତାଙ୍କ କଥା, ଆମେ ଯିବା। 4ଟା ହେଇଗଲାଣି, ଆମେ ଯିବା ଛାତ ଉପରକୁ। ଲୁଗାପଟା ତୋଳିବାକୁ ଯାଇଥିଲି। ସୋ ସେଠି ଟିକେ ଆମର ସୋଲାର କମ୍ପ୍ଲିଟ୍ ହେଇଯାଇଥିଲା ବସିବା, ଖାଲି ଇଲେକ୍ଟ୍ରିକ୍ କନେକ୍ସନ୍ ଟିକେ ଦେବାର ଥିଲା, ନହେଲେ ଆଉ ସବୁ ଲାଗିସାରିଛି। ଦେଖନ୍ତୁ, ଲୁଗାପଟା ବି ଶୁଖିଛି, ତୋଳିଦେବା। ମା ମୋତେ ଛାତ ଉପରକୁ ଆସିଲେ ସବୁବେଳେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ, କାରଣ ଛାତଟା ମୋତେ ଭଲ ଲାଗେ, ସେ ଜାଗାଟା ହିଁ ମୋତେ ଶାନ୍ତିଦାୟକ ଲାଗେ। ଦେଖନ୍ତୁ, ଗୁଆ କେତେ ଆମର ପଡ଼ିଛି। ଆମର ବହୁତ ଗୁଆ ଗଛ। ଯେତିକି ଗୁଆ ଏବେ ଦେଖୁଛନ୍ତି, ତା'ର ଦୁଇ ଡବଲ୍ ଗୁଆ ଅଲରେଡ଼ି ଶୁଖି ସାରିଲାଣି। ଇଏ ସବୁ ଏବେ ତୋଳା ହେଇଛି ବୋଲି ଶୁଖୁଛି। ଆହୁରି ଏବେ ବହୁତ ଗୁଆ ଅଛି, ତୋଳା ହେଇନି, ତୋଳା ହେବ। ଆମ ଗାଈମାନେ ଯାଇ ବାଡ଼ିରେ ମଧ୍ୟ ବନ୍ଧା ହେଇଯାଇଛନ୍ତି। ଦେଖନ୍ତୁ, ଏବେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। କେତେ ସୁନ୍ଦର ଲାଗୁଛି ଏଇଠୁ ଠିଆ ହେଇ ଦେଖିଲେ। କେତେ ଶାନ୍ତି ଆସୁଛି ମନକୁ, ଖୁସି ଲାଗୁଛି ମନ। ଯିବା, ଆଉ କ'ଣ କରିବା? ସେତେ ଛଣ ଆମର ଗଦା ହେଇଛି। ଆଉ ଏଇଟା ହେଉଛି ଆମ ବାଡ଼ିର କିଛି ଦୃଶ୍ୟ। ଚାଲନ୍ତୁ ଯିବା। କେତେ ବାଉଙ୍ଗା ବି ନଡ଼ିଆ ତୋଳା ହେଇଥିଲା, ବାଉଙ୍ଗା ଗୁଡ଼ା ବି ସବୁ ପଡ଼ିଛି। ଚାଲନ୍ତୁ, ସନ୍ଧ୍ୟାବେଳର ବି ହେଇଗଲାଣି, ସନ୍ଧ୍ୟାର କିଛି କାମ ଅଛି, ଏସବୁ ପଳେଇବା। ସିଧା ମୁଁ ଆସିଗଲି ଏତେ ରାତି ପାଖକୁ। ସନ୍ଧ୍ୟାବେଳେ ଆଜି କିଛି ଖାଇବା ହେଇନଥିଲା। ସନ୍ଧ୍ୟାବେଳେ ଆଜି ଜନ୍ତା ରୁଟି ହେବ। ମୁଁ ପାଣି ଗରମ ପାଇଁ ପାଣି ବସାଇ ଦେଇଛି, ଅଟା ବି ଖୋଲିକି ଥୋଇ ଦେଇଥିଲି। ପାଣି ଗରମ ହେଲା ପରେ ଯାଇକି ଅଟା ପଡ଼ିବ। ଯେହେତୁ ମୋତେ କାଲି ସକାଳ ପାଇଁ କିଛିଟା ରୁଟି ରଖିବାର ଅଛି, ମୁଁ ଭାବିଲି ଜନ୍ତା ରୁଟି କରିଦେଲେ ବେଟର୍ ହେବ, ତ ସକାଳ ପାଇଁ ବି ନରମ ରହିବ। ଦେଖନ୍ତୁ, ମୁଁ ଏବେ ରୁଟି ବେଲିବା ବି, ଚକଡ଼ିକି ବେଲିବା ବି ଷ୍ଟାର୍ଟ କରିଦେଲିଣି। ତାୱାରେ ବି ରୁଟି ସେକା ହେଉଛି, କିଛିଟା ରୁଟି ମଧ୍ୟ ସେକି ସାରିଲିଣି। ଜନ୍ତା ରୁଟିଟା ମା' ଖାଇବା ପାଇଁ ଟିକେ ସୁବିଧା ହୁଏ। ମାଆଙ୍କର ଯେହେତୁ ବୟସ ହେଇଗଲାଣି, ତାଙ୍କୁ ଟିକେ ନରମ ଜିନିଷ ଭଲ ଲାଗୁଛି। ସେ ଟିକେ ଖୁସି ହେଉଛନ୍ତି ଏସବୁ ଖାଇଲେ। ତ ଚାଲ, ଟିକେ କଷ୍ଟ ହଉ ପଛେ କରିଦେବା। ଆଉ ରୋଷେଇ ସରିଲା ପରେ ଏଠି ମିଠି ଆସିଥିଲା। ମିଠି ବି ଏଇଖିଣା ପଳେଇଲେଣି ତାଙ୍କ ଘରକୁ। ଯେହେତୁ ରାତି ହେଇଗଲାଣି, ବେଶୀ ରାତି ହେଇଗଲାଣି, ସେ ଆଉ କ'ଣ କରିବେ ରହିକି, ପଳେଇଲେଣି ଘରକୁ। ମୋ ପୁଅ ମଧ୍ୟ ପଳେଇଥିଲା କକାଙ୍କ ଘର ଆଡ଼େ, ସେଠୁ ଆସୁଛି। ସେ ଆସୁ, ତା ସହିତ ବାପୁନା ମଧ୍ୟ ଅଛି। ବାପୁନା ମୋ ପୁଅ ମିଶିଗଲେ ତାଙ୍କର ଆଉ ଖେଳ ଆରମ୍ଭ ହେବ ସତ, କିନ୍ତୁ ସରିବନି। ଆଉ ଏଠି ମୋ ପୁଅ ତା ବାପାଙ୍କୁ କହୁଛି, ଚାଲ ନାଚିବା। ଆଉ ଏ ନାଚିବାର ସୁନ୍ଦର ମୁହୂର୍ତ୍ତ, ବାପ ପୁଅଙ୍କର ସୁନ୍ଦର ମୁହୂର୍ତ୍ତ ଭିତରେ ଆଜିର ବ୍ଲଗ୍ଟି ଶେଷ ହେଉଛି। ଜୟ ଜଗନ୍ନାଥ। କାଲି ପୁଣି ନୂଆ ବ୍ଲଗ୍ ନେଇକି